ଆଜ୍ଞା ଆସିଥିଲି ପରିବା ପାଇଁ, ପରିବା ଯେଉଁ ଆକାଶ ଟଙ୍କା ରେଟ୍ ଆଜ୍ଞା, ସେଥିରେ ହାତ ମାରି ହେଉନି। ଆଳୁ ତ 40 ଟଙ୍କା, 45 ଟଙ୍କା, 35 ଟଙ୍କା, ଏମିତି ବାଇଗଣ 100 ଟଙ୍କା। ବଡ଼ ପରିବାର ଅଳ୍ପ ଅଳ୍ପ ନେଉଛୁ, ଆଉ କ'ଣ କରିବୁ, ନେବାକୁ ତ ବାଧ୍ୟ ନା, ଆଉ କ'ଣ କରିବୁ। ହାଟରେ ଅନ୍ୟ ଦିନ ହାଟରେ ତ ଏଠି କେହି ଲୋକ ନଥାନ୍ତି, ଆଜି ଦେଖନ୍ତୁ କେତେ ଗହଳି, କିନ୍ତୁ ଲୋକ ପ୍ୟାନିକ୍ ହେଇକିରି ନେଉଛନ୍ତି। ଏମାନଙ୍କର ବି ଇଏ ଫାଇଦା, ଇଏ ଦେଖୁଛନ୍ତି କିଲେ ଯିଏ ନେବା 5 କିଲୋ ନେଉଛନ୍ତି, ଆଙ୍କର ବି ଇଏ ଫାଇଦା, ରେଟ୍ ମାନଙ୍କୁ ଉଞ୍ଚା କରୁଛନ୍ତି। ଦାନା ବାନ୍ଧୁଛି ବାତ୍ୟା ଦାନା, ଆଉ ପରିବା ହାଟରେ ଲୋକେ ଛାନିଆ। ଆଉ ଏପଟେ ଭୁବନେଶ୍ୱର 1 ନମ୍ବର ହାଟରେ ଏବେ ପରିବା ମାର୍କେଟରେ ଲାଗିଛି ନିଆ। ଆମ ସହିତ ଜଣେ ପରିବା ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ କଥା ହେବା। ସେ କେତେ ଟଙ୍କାରେ ଟମାଟୋ ବିକୁଛନ୍ତି, କେତେ କ'ଣ ରେଟ୍ ରହିଛି? ଭାଇ ସ୍ୱାଗତ ଆପଣଙ୍କୁ। ଆଜ୍ଞା, ବଟକୁଷ୍ଠ ଜେନା। କ'ଣ କେମିତି ଟମାଟୋ ଦର? ଟମାଟୋ ଏଇନା ଆଜ୍ଞା ବିକା ହେଉଛି 70। ଆଗରୁ କେତେ ଥିଲା? ସେଇ 60-70, ଏବେ ମାସେ ହେଲା ତ 60-70 ବିକା ଚାଲିଛି। ଆଉ ଲୋକ ଏବେ କହୁଛନ୍ତି ପରିବା ମାର୍କେଟରେ ବାତ୍ୟା ପାଇଁ କୁଆଡ଼େ ଟମାଟୋ ହଉ ପିଆଜ ହଉ ସବୁ ବଢି। ହଁ ଟିକେ ବଢିନି, କ'ଣ ବାତ୍ୟା ପାଇଁ ଟିକେ ବଢିଛି, ଆଉ କିଣାକୁ ଦେଖି ତ ବିକା ହେଉଛି ଆଜ୍ଞା। ବାତ୍ୟା ପାଇଁ ଭାଇ ରିଜିନ୍ କ'ଣ ପାଇଁ ପରିବା ବଢ଼ିବାର ରିଜିନ୍? ହଁ ଦିନେ ଦୁଇ ଦିନ ହେଲା ଟିକେ ରେଟ୍ ବଢ଼ୁଛି, ଆଉ କିଣା ହେଉଛି ଏମିତି ବିକୁଛୁ ଆମେ ସେମିତି। କହିବା ଏଇଟା କାର୍ତ୍ତିକ ମାସ ପାଇଁ ବଢ଼ିଛି ନା ବାତ୍ୟା ପାଇଁ? ନାଇଁ ଏଇଟା କାର୍ତ୍ତିକ ମାସ ବି ପଢ଼ିଛି, ବାତ୍ୟା ପାଇଁ ବଢ଼ିନି। ବାତ୍ୟା ପାଇଁ ଲୋକ ବ୍ୟାଗ୍ ଆଣୁଛନ୍ତି, କାଳେ ପରିବା ସରିଯିବ ସେମିତି ରହିଯିବ, ଭିଡ଼ ରହୁଛି। ବାତ୍ୟା ପାଇଁ ଲୋକ ବି ଏବେ ନେଉଛନ୍ତି, 2-3 କିଲେ ନେଉଛନ୍ତି, ସେମିତି ହିସାବରେ ନେଇକି ଯାଉଥିଲେ, 1/2 କିଲେ ନେଇକି ଯାଉଥିଲେ। ଦର୍ଶକ ବନ୍ଧୁ, ଏଠି ଯେଉଁ ଭାଇ କହିଲେ ଯେ ବାତ୍ୟା ପାଇଁ ନୁହେଁ, ଆକ୍ଚୁଆଲି କାର୍ତ୍ତିକ ମାସ ପାଇଁ ପରିବା ରେଟ୍ ବୃଦ୍ଧି ପାଇଛି। ଆମ ସହିତ ଆଉ ଜଣେ ବି ଅଛନ୍ତି, ଆମେ କଥା ହେବା। ଭାଇ କ'ଣ କହିବେ ପରିବାକୁ ନେଇ କ'ଣ କେମିତି? ମୁଁ ବର୍ତ୍ତମାନ ଏବେ ଆସି ପହଞ୍ଚିଲି, ଆଉ ଦେଖୁଛି ପରିବା କେତେ 60-70-80, ଆଉ କେତେ ବଢିବ ମୁଁ ଜଣା ନାହିଁ। ବାତ୍ୟା ପୂର୍ବରୁ ଏତେ ରେଟ୍? ଭାଇ ପରିବା ବ୍ୟବସାୟୀ କହୁଛନ୍ତି କାର୍ତ୍ତିକ ମାସ ପାଇଁ ପରିବା ବଢ଼ିଛି, ବାତ୍ୟା ପାଇଁ। କାର୍ତ୍ତିକ ମାସ ବାତ୍ୟା ବି ଆମେ ଦେଖିଲୁ ନ୍ୟୁଜ୍ରେ, ଓଟିଭିରେ ଦେଖାଉଛି ତ ବାତ୍ୟା ଖାରି ହେବ। ଦେଖିଲା ବେଳେ ବାତ୍ୟାର ଯେଉଁ ପରିବା ରେଟ୍ ଏତେ ବଢ଼ିଗଲା, ଆମେ ବର୍ତ୍ତମାନ ଏବେ ପହଞ୍ଚିଲୁ, ଦେଖିଲା ବେଳେ 80-90-100 ରେଟ୍। ଆଉ ତା ବର୍ତ୍ତମାନ ଆମେ ଯଦି ଆଗକୁ ବାତ୍ୟା ହେଲେ ଆମେ କ'ଣ ଖାଇବୁ କ'ଣ ନାହିଁ ଜଣା ନାହିଁ ନା, ପରିବା ଏତେ ସଡ଼ନ୍ଲି ବଢ଼ିଯିବ ଜଣା ନାହିଁ। ବ୍ୟାଗ୍ ଫୁଲ୍ କରିବା ପାଇଁ କେତେ ଟଙ୍କା ପଡ଼ିବ ଆଜି? ତଥାପି କେତେ ଟଙ୍କା? 100-200 ବି ହେବନି ଯେତେ ଲାଗୁଛି। ତଥାପି କେତେ ଟଙ୍କା ଲାଗୁଛି ବ୍ୟାଗ୍ଟା ଫୁଲ୍ ହେବ? ଆଜି ଯେତିକି ପରିବା ଦର ଅଛି ଆପଣଙ୍କୁ କ'ଣ ଲାଗୁଛି, 500 ଟଙ୍କା ନା 1000? 500 ଟଙ୍କା ଭିତରେ। ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ଗୋଟେ ଛୋଟ ବ୍ୟାଗ୍, ଏ ବ୍ୟାଗ୍କୁ ଯଦି ଆପଣଙ୍କୁ ପରିବା ଫୁଲ୍ କରିବାକୁ ପଡ଼ିବ, ତାହେଲେ ଆପଣଙ୍କୁ 500-700 ଟଙ୍କା ଦେବାକୁ ପଡ଼ିବ। ଯେଉଁ ଭାଇ ଏବେ ପରିବା କିଣିବାକୁ ଆସୁଛନ୍ତି, ଆଉ ତାଙ୍କ ସେ ଯେଉଁ ଦର କହୁଛନ୍ତି, ଯେ ଦର ଏଠି ଭୁବନେଶ୍ୱର 1 ନମ୍ବର ହାଟରେ ଆକାଶ ଛୁଆଁ ଦର, ଲୋକେ ନାଇଁ ନଥିବା ବି ହଇରାଣ ହେଉଛନ୍ତି। ଭାଇ ଧନ୍ୟବାଦ, ଆମ ସହିତ ଯୋଡ଼ି ହେଇଥିଲେ, ଆମେ ଆଉ ଜଣେ ଭାଇଙ୍କ ସହିତ କଥା ହେବା। ଭାଇ କ'ଣ କହିବେ ପରିବା ଦର କେମିତି? ଆକାଶ ଛୁଆଁ କ'ଣ ପାଇଁ ବଢ଼ୁଛି ଭାଇ? ନା କାର୍ତ୍ତିକ ମାସ? ନା ନା କାର୍ତ୍ତିକ ବାତ୍ୟା ସାହାଯ୍ୟ, କାର୍ତ୍ତିକ ମାସ କାହିଁକି ହବ? ପରିବା ବ୍ୟବସାୟୀ ମାନେ କହୁଛନ୍ତି ଆମେ କାର୍ତ୍ତିକ ମାସ ପାଇଁ ରେଟ୍ ବଢ଼େଇଛୁ, ବାତ୍ୟା ପାଇଁ। ନା ନା ବାତ୍ୟା ସାହାଯ୍ୟ, ବାତ୍ୟା ଏତେ ଲୋକ ବି ମାର୍କେଟ ଆଣନ୍ତିନି। କଳାବଜାରୀ ହେଉଛି ଭାଇ? କଳାବଜାରୀ କେ ମୁଁ କହିପାରିବିନି କଳାବଜାରୀ କଥା, କିନ୍ତୁ ରେଟ୍ ଲୋକକୁ ଦେଖି ରେଟ୍ କରୁଛନ୍ତି। ମାନେ ଆପଣ କ'ଣ ମାନେ ପରିବା ସରିଯିବ ବୋଲି ନେଇ ଯାଉଛନ୍ତି? ନା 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 ନା, ଆମ ଡେଲି ମାର୍କେଟ, ଆମ ଦୋକାନ ଅଛି ଆଜ୍ଞା। ସରକାରଙ୍କୁ କ'ଣ କିଛି ଅନୁରୋଧ କରିବେ? ଲୋକଙ୍କୁ ମୁଁ ଅନୁରୋଧ କରୁଛି ଏସ ଜଣେ ଆସନ୍ତୁନି, ପାଖାପାଖି ଜିନିଷ କିଣନ୍ତୁ, ଯାହା କିଲେ ଦରକାର କିଲେ ନିଅନ୍ତୁ, 5 କିଲେ ନେଇକି ଘରେ ନେଇକି ଷ୍ଟକ୍ ରଖି। ଏମାନଙ୍କର ବି ଇଏ ଫାଇଦା, ଇଏ ଦେଖୁଛନ୍ତି କିଲେ ଯିଏ ନେବା 5 କିଲେ ନେଉଛନ୍ତି, ଆଙ୍କର ବି ଇଏ ଫାଇଦା, ରେଟ୍ ମାନଙ୍କୁ ଉଞ୍ଚା କରୁଛନ୍ତି। ଦର୍ଶକ ବନ୍ଧୁ ଶୁଣିଲେ, ଆମ ସହିତ ଆଉ ଜଣେ ଥିଲେ, ଆଉ ଜଣେ ଭାଇ ଅଛନ୍ତି। ଭାଇ କ'ଣ କହିବେ ପରିବାକୁ ନେଇ? ପରିବା ରେଟ୍ ତ ବଢ଼ି ଯାଉଛି, ଏ ତ ବାତ୍ୟା ଯୋଗୁଁ ଖାଲି କହୁଛନ୍ତି ଖାଲି ରେଟ୍। ଗାଜର କେତେ ଟଙ୍କାରେ କିଣିଲେ? ମୁଁ ଆଣିଲି 40 ଟଙ୍କାରେ। ବଢ଼ିଛି ବଢ଼ିଛି? ହଁ ନିଶ୍ଚିତ 30-40 ଟଙ୍କା ହେଇଛି, 10 ଟଙ୍କା ବଢ଼ିଛି। କ'ଣ ପାଇଁ ବଢ଼ିଲା? କ'ଣ ପାଇଁ ବଢ଼ିଲା ଆଜ୍ଞା? ବେପାରୀ ମାନେ ବିଜନେସ୍ କରୁଛନ୍ତି, ତାଙ୍କର ଲାଭ ପାଇଁ। ବାତ୍ୟା ପାଇଁ ନୁହେଁ? ବାତ୍ୟା ପାଇଁ ନିଶ୍ଚିତ ଭାବରେ ବଢ଼ୁଥିବ। କାର୍ତ୍ତିକ ମାସ? କାର୍ତ୍ତିକ ମାସରେ ଗାଜର ଫାଜରର କିଛି ନାହିଁ, ରୋଲ୍ ନାହିଁ। ଅଦା ଆମେ ଯେମିତି ଟମାଟୋ ପିଆଜ ଆଳୁ କଥା କହିବା ନାହିଁ, ସେ କାର୍ତ୍ତିକ ମାସ ପାଇଁ ଅଦା କଞ୍ଚା କଦଳୀ ଏଇସବୁ ଜିନିଷର ରେଟ୍ଟା ବଢ଼ିପାରେ। ଗାଜର କ'ଣ ପାଇଁ ଅଧିକା ନେଇଯାଉଛନ୍ତି? ବାତ୍ୟା ଆକାରରେ ମିଳିବନି? ନାଇଁ ନାଇଁ ଅଧିକ ତ ନେଉନି, ମୋର ଘର ଯେତିକି ଦରକାର ମୁଁ ସେତିକି ନେଉଛି। ଆପଣ କ'ଣ? ମୁଁ କ'ଣ କହିବି ଆଜ୍ଞା, ଆସିଥିଲି ପରିବା ପାଇଁ, ପରିବା ଯେଉଁ ଆକାଶ ଛୁଆଁ ରେଟ୍ ଆଜ୍ଞା, ସେଥିରେ ହାତ ମାରି ହେଉନି। ଆଉ ଏଇଟା ତ ସ୍ୱାଭାବିକ କଥା, କାର୍ତ୍ତିକ ମାସ ପାଇଁ ରେଟ୍ ହୁଏ, ବର୍ତ୍ତମାନ ଯେଉଁ ବାତ୍ୟା ଶୁଣିକିରି ବାତ୍ୟା ପାଇଁ ଆମେ ଅଧିକ ଅଧିକା ବାଧ୍ୟ ହେଉଛୁ ନେବାକୁ। ଡର ଲାଗୁଛି ବାତ୍ୟା ନା? ଡର ଲାଗିବନି ଆଜ୍ଞା, ଯାଇଥିଲା 99 ବାତ୍ୟା, ଫୋନି ଯାଇଥିଲା, ଆମ୍ଫାନ ଯାଇ। ସତ ବାତ୍ୟା ଦେଖିଛନ୍ତି? ହଁ ମୁଁ ଦେଖିଛି। କ'ଣ ହେଇଥିଲା? କ'ଣ ହେଇଥିଲା କ'ଣ? ଓଡ଼ିଶା ତ କିଛି ନଥିଲା ଆଜ୍ଞା, ମୁଁ ସେଥିରେ ରସୁଲ ଡ୍ୟୁଟି କରିଥିଲି, ଯେଉଁଟା ସିକ୍ୟୁରିଟି ଡ୍ୟୁଟି ଗଡ଼୍ରେଜ କମ୍ପାନୀରେ, କିନ୍ତୁ ଆଳୁ ଟ୍ରକ୍ ବେଳେ ଏମିତି ପରିବା ଦର ବୃଦ୍ଧି ହେଇଥିଲା? ନା ନା, ଏତେ 99 ଏତେ ପରିବା ରେଟ୍ ହେଇନଥିଲା।
दाना एबे आउछि 2024 कथा कहबा परिवार रेट वृद्धि पाइछि वृद्धि पाइछि वृद्धि पाइछि आपण आसंतु आपण कोन कहबे परिवार रेट प्रबल तो परिवार रेट हम तो गरीब लोग एते टका दे हम खाई परबु कोन केते रेट कोटा बढी आलु तो 40 टका 45 टका 35 टका एमते बायण 100 टका बड़ परिवार अल्प अल्प नौछु आ कोन करबु नबा तो बाध्य ना आ कोन करबु आ कोन सरकार को किछ अनुरोध करबे आपण जने गरीब लोक परिवार किनि हाँ टे पर रेट कमेले सब रेट कमेले आम टे भल रही पार बड़ पर नाम तो आम सहित जोड़ी होते आज जो भाई भी अच्छा पचार भाई पर रेट वृद्धि पाई कौन पर तो प्रबल रेट वृद्धि पाई आज मैंने आज हाट अन्य दिन हाट तो ये कहीं लोक न था आज देखो के गहली लोक पैनिक नौकर प्रकृत में जहाँ ना लोक बेस पैनिक ही पर किणुं कि व्यवसायी सहित भी एवं कथ हलु से कहले कि ना बात्या नुहे कार्तिक मस बढ़ी पर कार्तिक मस कि ना कार्तिक मस भी है चार दिन है कार्तिक मस कि लोक मैंने बेस ये काले सरीज किसी मार्केट न मिल सरकार को जो भोट देते भाभी ये पर नहीं मुँ भाजी कहीं सरकार आधे किसी दोष ना कि सरकार यू जगवा दरकार कंट्रोल करवा कंट्रोल करवा दरकार निश्चित भाव में सरकार यूर जब जो मैंने अच्छा मार्केट ये अच्छा से देखा दरकार कहीं जो मैंने असाधु व्यवसायी मैंने किणुँ कला बजारी हो भाई हाँ निश्चित भाव हो कला बजारी निश्चित भाव हो क्या जो मैंने देखुं ये जी सरकार यू भी अटके पारे चाहिए कहीं जब देखते पर कौन देखुं देखिक मारे दुकान में लिखिक मारे ये आलु ये पिज ये जोटा जेटा बाहर आसा कंचा पर तो लोकाल आसा तो कहीं कही पारे कि निश्चित भाव में पर रेट बढ़ी सब 80 ऊपर अच्छी प्राय पर सब 80 ऊपर अच्छी दर्शक बंधु आम थी भुवनेश्वर एक नंबर हाट में ये आम कि व्यवसाय किसी ग्राहकों सहित भी आलोचना कलु किए कहूँ बात्या नुहे कार्तिक मास बढ़ी पर रेट तेरे देखा जाऊ दर्शक बंधु बात्या एक नंबर हाट में पर दर से रोचे ना कमुची ना बढ़ुची ता समय कह भुवनेश्वर कैमेरा पर्सन समीर सुनील कलिंग टुडे लाइफ।